ଏବେ ଆମ ତନୁ ମାକୁ ଜ୍ୱର ହେଇଥିଲା, ଆମେ ଡକ୍ଟର ପାଖରୁ ଆସିଲେ ମେଡ଼ିସିନ ନେଇକି। ମାମା ମାମା ଉଠ ଉଠ ମାମା ମାମା ଭଲ ଲାଗୁଛି, ମେଡ଼ିସିନ ଖାଇଛ? ମାମା ମାମା ମେଡ଼ିସିନ ଖାଇଛ? ମାମା ଏ ତା ଗୋଡ଼ରେ କ'ଣ ଲାଗିଯାଇଛି ଆଉ ଇଏ ସୀମା ଏବେ ତ ଅନୁ ମା ଗୋଡ଼ରେ କ'ଣ ଲାଗିଛି, ସେ ଏବେ ସଫା କରିବାରେ ବ୍ୟସ୍ତ। ମାମା ମେଡ଼ିସିନ ଖାଇଛ? କୁହ ମେଡ଼ିସିନ ଖାଇଛ? ମାମା ବୁଢ଼ୀମା ବୁଢ଼ୀମା ଏଇଠି ବନାଓ ଏଇଠି ବନାଓ। କ'ଣ ହେଇଛି କ'ଣ ହେଇଛି? ମାମା ମାମା କ'ଣ ହେଇଛି? ମେଡ଼ିସିନ ଖାଇଛ? ମାମା କ'ଣ ହେଉଛି କ'ଣ ହେଉଛି ଗୋଡ଼ରେ? ଆ ରସୁଣ ତେଲ ବୁଲା ହେଉଛି ଗୋଡ଼ରେ, କ'ଣ କୁସୁମ ତେଲ ଏ ଦେଶୀ ତେଲ ଗୋଡ଼ରେ ମାଲିସ ହେଉଛି ତନୁମାର। ମାମା ମାମା ଭଲ ଲାଗୁଛି ଭଲ ଲାଗୁଛି? ମାମା ମାମା ଭଲ ଲାଗୁଛି? ଯିବ ଯିବ ବାହାରକୁ ଯିବ ବୁଲିବା ପାଇଁ ଯିବ ଯିବ ଗାଡ଼ିରେ ବସିବ। ଇରେ ମୋ ମାମା ମୁଣ୍ଡରେ କ'ଣ ହେଉଛି? ମାମା ମାମା ମେଡ଼ିସିନ ଖାଇଛ? ତା ମାମା ଏବେ କଥା ହଉଛନ୍ତି ତନୁ ମା ସହିତ। ମୋ ଝିଅ ପୁରା ଆଜି ଉଦାସ ହେଇଯାଇଛି, ଏତେ ଜ୍ୱର ତାକୁ ହେଇଥିଲା କି ମାନେ 101 ଜ୍ୱର ଥିଲା ତାର। ମାମା ଭଲ ଲାଗୁଛି ଟିକେ? ଠିକ ଅଛି ଗାଇସ୍, ମୋ ଝିଅ ଭଲ ହେଇଯାଉ, ଆଶୀର୍ବାଦ କରନ୍ତୁ। ବାବାଇ କରିଦିଅ ମାମା, ବାବାଇ ଟାଟା ଟାଟା ବାଏ ବାଏ। ଟାଇମ୍ କିସ୍ ଦିଅ। ବାଏ ଟାଟା ମାମା, ଟାଟା କରିଦିଅ। ହାଇ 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 କର। ଓକେ ବାଏ ବାଏ।